ଆମ୍ଭେମାନେ କିପରି ଭାବରେ ଆମର କର୍ମର ଫଳ ସବୁ ଭୋଗ କରିଥାଉ, ଆଜି ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ସେ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ, ଏହି କର୍ମଫଳ ବିଷୟରେ ପ୍ରାୟତଃ ବହୁତ ଧର୍ମ ଗ୍ରନ୍ଥରେ ଆଲୋଚନା କରାଯାଇଛି। ଆମେ ଯେଉଁ ସବୁ କର୍ମ କରିଥାଉ, ତା'ର ଫଳ ଆମକୁ ନିଶ୍ଚିନ୍ତ ଭାବରେ ଭୋଗ କରିବା ପାଇଁ ପଡ଼ିଥାଏ। ପ୍ରାୟ ଲୋକ କୁହନ୍ତି କି ଗୋଟେ ଏ ଲୋକଟି ଭଲ କାମ କରୁଛି, କିନ୍ତୁ କ'ଣ ପାଇଁ କେଜାଣି ଭଗବାନ ତା ଉପରେ ନିର୍ଦ୍ଦୟ ଅଛନ୍ତି, ବହୁତ ଦୁଃଖ ପାଉଛି। କିନ୍ତୁ ଏଇଠି ଆମର ଜାଣି ରଖିବା କଥା, କାରଣ ଆମେ ଯେତେବେଳେ ଗୋଟେ ଜନ୍ମ ନେଇଥାନ୍ତି, ତା ପୂର୍ବ 5 ଜନ୍ମର କର୍ମର ଫଳ ଆମକୁ ସେ ଜନ୍ମରେ ମଧ୍ୟ ଭୋଗ କରିବା ପାଇଁ ପଡ଼ିଥାଏ। ହୁଏତ ସେ ଲୋକର ପଛ ଜନ୍ମରେ କିଛି ଖରାପ କର୍ମର ଫଳ ଥିବ, ଯାହାର ଫଳସ୍ୱରୂପ ସେ ତାକୁ ଏ ଜନ୍ମରେ ଭୋଗ କରୁଛି। କିଛି କର୍ମର ଫଳ ଆମେ ସଙ୍ଗେ ସଙ୍ଗେ ପାଇଯାଇଥାଉ, ଆଉ କିଛି କର୍ମର ଫଳ ଏମିତି ହେଇଥାଏ ଟିକେ ଡେରିରେ ପାଇଥାଉ, କିନ୍ତୁ ଆମେ ନିଶ୍ଚୟ ପାଇଥାଉ। ଉଦାହରଣ ସ୍ୱରୂପ, ଯଦି ଆମେ ଯେମିତି ଗୋଟେ ଜଳୁଥିବା ନିଆଁରେ ହାତ ପୁରେଇବା, ତ ହାତଟା ସଙ୍ଗେ ସଙ୍ଗେ ନିଶ୍ଚିନ୍ତ ଜଳିଯିବ। ଠିକ୍ ସେହିପରି କିଛି କର୍ମର ଫଳ ଏଇଭଳି ହେଇଥାଏ। ଆଉ କିଛି କର୍ମର ଫଳ, ଯେଉଁ କର୍ମର ଫଳ ଆମେ ଡେରିରେ ପାଇଥାଉ, ସେ ଯେମିତି ସାଧାରଣତଃ ଆମେ ଦୂଷିତ ଜଳମାନ ସବୁ ପିଇଥାଉ, ତ ସେ ଜଳ ଦ୍ୱାରା ଆମର ସଙ୍ଗେ ସଙ୍ଗେ କିଛି କ୍ଷତି ହୋଇନଥାଏ, ତା ଧୀରେ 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 ଆମ ଦେହକୁ କ୍ଷତି କରି ଚାଲିଥାଏ। ଠିକ୍ ସେହିପରି କିଛି କର୍ମର ଫଳ ଆମେ ଶୀଘ୍ର ପାଇଥାଉ, ଆଉ କିଛି କର୍ମର ଫଳ ଡେରିରେ ପାଇଥାଉ, କିନ୍ତୁ ନିଶ୍ଚିନ୍ତ ପାଇଥାଉ। ତ ସେଥିପାଇଁ ଆପଣମାନେ ସବୁବେଳେ ଭାବି ଚିନ୍ତି ନିଜର କର୍ମ କରିଥାନ୍ତୁ, କାହିଁକି ନା ଆମେ ଯେମିତି କର୍ମ କରିବା ସେହିପରି ଫଳ ପାଇବା। ସେହିପରି ଫଳ ହିଁ ପାଇବା, ବରଂ ତାଠୁ ଅଧିକ ପାଇବା, କିନ୍ତୁ ନିଶ୍ଚିନ୍ତ ସେହିପରି ଫଳ ପାଇବା। ଯେମିତି ଆମେ ଫୁଲଟି ଉପରକୁ ପକାଇଲେ ଆମେ ଫୁଲଟି ହିଁ ତଳେ ପାଇଥାଉ, ଠିକ୍ ସେମିତି ଆମେ ଯଦି ଗୋଟେ ଟେକାଟିଏ କାହା ଉପରକୁ ପକାଇବା ନା, ତ ଆମ ଉପରକୁ ନିଶ୍ଚୟ ଟେକା ପଡ଼ିବ। ଆଜି ନୁହେଁ ତ କାଲି ନିଶ୍ଚୟ ପଡ଼ିବ, କିନ୍ତୁ କାହା କାହା ମାଧ୍ୟମରେ ନିଶ୍ଚୟ ପଡ଼ିବ। ତ ସେଥିପାଇଁ ନିଜର କର୍ମର ଫଳକୁ ଟିକେ ଭାବି ଚିନ୍ତିକି କରନ୍ତୁ, ଆଉ ଚେଷ୍ଟା କରନ୍ତୁ ନିଜ ଜୀବନରେ କାହାର ନା କାହାର ଟିକେ ଉପକାର କରିବା ପାଇଁ। କାରଣ ଆମେ ଯଦି କାହା ପାଇଁ ଟିକେ ଉପକାର କରିଥିବା, ଆମକୁ ନିଶ୍ଚୟ ତା'ର ଫଳ ମିଳିବ। ଆଜି ନ ମିଳିଲେ ପରବର୍ତ୍ତୀ ସମୟରେ ମିଳିବ, କିନ୍ତୁ ନିଶ୍ଚୟ ମିଳିବ। ସେଥିପାଇଁ ଯାହା ବି କରୁଛନ୍ତି ଭାବି ଚିନ୍ତି କରନ୍ତୁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏହିପରି ଭଲ ଭଲ ଭିଡ଼ିଓ ସବୁ ପାଇବା ପାଇଁ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।